କଥାକାର ଅଡିଓ ବୁକ୍ସର ଦ୍ୱାଦଶ କାହାଣୀ ମଧ୍ୟାନ୍ତର ପ୍ରତି ସପ୍ତାହରେ ଆପଣଙ୍କ ଚ୍ୟାନେଲ ନେଇ ଆସେ ବହୁ ପୁରସ୍କୃତ ଲେଖକ ଓ ଲେଖିକାମାନଙ୍କର ମର୍ମସ୍ପର୍ଶୀ କାହାଣୀ। ଆଜିର କାହାଣୀ ପରିବେଷଣ କରୁଛନ୍ତି ମନୋରମା ଚୌଧୁରୀ। ଆସନ୍ତୁ ତାଙ୍କର ସୁମଧୁର କଣ୍ଠରେ ଶୁଣିବା ଶ୍ରୀମତୀ ବୀଣାପାଣି ମହାନ୍ତିଙ୍କର ମନଛୁଆଁ କାହାଣୀ ମଧ୍ୟାନ୍ତର। ଶ୍ରୀମତୀ ବୀଣାପାଣି ମହାନ୍ତି ଓଡ଼ିଆ କଥା ସାହିତ୍ୟର ଏକ ଉଜ୍ଜ୍ୱଳ ଜ୍ୟୋତିଷ୍କ। ତାଙ୍କର ରଚନା ପାଟ ଦେଇ ଓ କସ୍ତୁରୀ ମୃଗ ତାଙ୍କୁ ଆଣିଦେଇଛି ସାହିତ୍ୟିକ ପ୍ରସିଦ୍ଧି ଓ ଅମରତ୍ଵ। 1990 ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିବା ଏହି ପ୍ରତିଭାଶାଳିନୀ କଥାକାର ଏହି ବର୍ଷ ଅର୍ଥାତ୍ 2020 ପଦ୍ମଶ୍ରୀ ଉପାଧି ମଧ୍ୟ ଲାଭ କରିଛନ୍ତି। ତାଙ୍କର ଗଳ୍ପଗୁଡ଼ିକ ବିଭିନ୍ନ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ଭାଷାରେ ଅନୁଦିତ ହୋଇ ତାଙ୍କୁ ଓଡ଼ିଆ ସାହିତ୍ୟର ବିଶ୍ୱ ରାଷ୍ଟ୍ରଦୂତରେ ପରିଣତ କରିଛି। ଅଜସ୍ର ପୁରସ୍କାରର ଗୌରବରେ ଭୂଷିତା ଏହି ସାହିତ୍ୟିକା ମଧ୍ୟ ଲେଖିଛନ୍ତି ଅନେକ କବିତା, ଉପନ୍ୟାସ ଓ ନାଟକ। ତାଙ୍କର ଗଳ୍ପ ମଧ୍ୟାନ୍ତର ପଠନର ଏହି ନନ୍ଦନ ଅବସରରେ ମୁଁ ସେହି ପ୍ରତିଭା ପ୍ରତି ମୋର ଶ୍ରଦ୍ଧାସୁମନ ଅର୍ପଣ କରୁଛି। ମଧ୍ୟାନ୍ତର ଏକ ଚିନ୍ମୟୀ ନାରୀ ମନକୁ ପ୍ରତିଫଳିତ କରୁଥିବା ଏକ ପ୍ରତୀକଧର୍ମୀ ରଚନା। ଭୌତିକ ପ୍ରାଚୁର୍ଯ୍ୟ ଭିତରେ ଆପାତତଃ ସୁଖୀ ପ୍ରତୀତ ହେଉଥିବା ଏକ ଲଳିତ କୋମଳ ମନ କିଭଳି ଖୋଜି ବୁଲିଛି ଏକ ଚିନ୍ମୟ ସାରସ୍ୱତ ମୁକ୍ତି, ତାହା ହିଁ ଏ ଗଳ୍ପର ଉପଜୀବ୍ୟ। ଆସନ୍ତୁ ଶୁଣିବା ବୀଣାପାଣି ମହାନ୍ତିଙ୍କ ରଚିତ ଆଜିର ଗଳ୍ପ ମଧ୍ୟାନ୍ତର। ତାର ଏମିତି ନାଟକୀୟ ଭାବରେ ଚାଲିଯିବାର କ'ଣ ବା ଦରକାର ଥିଲା? କଥାଟା ବୁଝେଇ ସୁଝେଇ କହିଯାଇଥିଲେ ଅନ୍ତତଃ ଅନେକଙ୍କୁ ଅଯଥା କୈଫିୟତ ଦେବାରୁ ମୁକ୍ତି ମିଳିଥାନ୍ତା। ଏତେଦିନ ଏକାଠି ରହଣି ଭିତରେ ଦିନେ ତ ସେ ମୁହଁ ଖୋଲି କୌଣସି ବିଷୟରେ ପ୍ରତିବାଦ କରିନଥିଲା, ଏପରିକି ତା'ର ଭାବଭଙ୍ଗୀରେ ମଧ୍ୟ ସାମାନ୍ୟ ବିରକ୍ତ ଭାବ ନଥିଲା। କେହି କାହାକୁ କୌଣସି କଥା ଆଳ କରି ପ୍ରଶ୍ନ କରିବା କି ଉତ୍ତର ଦେବାର ଅଭିନୟ ପାଇଁ ମଧ୍ୟ ସମୟ ନାହିଁ। କି ଆଶ୍ଚର୍ଯ୍ୟ କଥା, ଅନିତାର ମା କିନ୍ତୁ କଥାଟା ସ୍ୱାଭାବିକ ଭାବରେ ଗ୍ରହଣ କରିବାକୁ ନାରାଜ। କିଛି ଛୋଟ ଝିଅ ନୁହେଁ, ନିଜ ଇଚ୍ଛାରେ ବିବାହ କରି 3 ସନ୍ତାନର ଜନନୀ ହେବା ପର୍ଯ୍ୟନ୍ତ ଅନିତାର କୌଣସି କଥାରେ ବିରସ ଭାବ ସେ ଦେଖିନାହାନ୍ତି। ପିଲାଦିନୁ କିପରି ଗୋଟାଏ ଉଦାସ ଭାବ ଥିଲା ଝିଅର, ତା ମାନେ ନୁହେଁ ସେ ଜଣେ ସେହି ଉଦାସ ଭାବ ନେଇ ସମସ୍ତ ସଂସାରକୁ ବିନା ଉପକ୍ରମଣିକାରେ ତ୍ୟାଗ କରି ଚାଲିଯିବ। ନିଶ୍ଚୟ ସେହି ଚିରାଚରିତ ଦାମ୍ପତ୍ୟ କଳହ ଏହାର କାରଣ। ଓଠ ଉପରେ ଓଠ ଚାପି ନିଜ ଜ୍ୱାଇଁ ଉପରେ ଥରେ ଆଖି ବୁଲେଇ ନେଇ ଅନିତାର ମା ଲୁହ ଝରଝର ହୋଇ ଘର ଭିତରକୁ ପଶିଗଲେ। ଦିଗମ୍ବର ବାବୁ ଖବରକାଗଜଟା ଏଡ଼େଇ ଦେଇ ପଚାରିଲେ, ଅଭୟ ଆସିଥିଲା ଯେ? ଇନ୍ଦୁମତୀ ଆଖି ପୋଛୁ ପୋଛୁ କୋହରେ ଭାଙ୍ଗି ପଡ଼ିଲେ। ଥରିଲା କଣ୍ଠରେ କହିଲେ, ତୁମେ ଯାଅ, ଜ୍ୱାଇଁ ଚର୍ଚ୍ଚା କରିବାକୁ ମୋର ମନରେ କି ଦେହରେ ବଳ ନାହିଁ। ଏଥିରେ ଅଭୟର କେଉଁଠି ଦୋଷ ମୁଁ ବୁଝିପାରୁନି। ଦେଖ ଇନ୍ଦୁ, ଗୋଟାଏ ଭୁଲରୁ ଯେମିତି ଅଜସ୍ର ଭୁଲ ସୃଷ୍ଟି ହୋଇଯାଏ, ଗୋଟିଏ ମତିଚ୍ଛନ୍ନ ଅବସ୍ଥାରେ ତୁମେ ତା'ର ବାଟ ଫିଟେଇ ଚାଲିଛ। ଅଭୟକୁ ମିଥ୍ୟାରେ ଅଭିଯୁକ୍ତ କରି କିଛି ଲାଭ ନାହିଁ। ଦିଗମ୍ବର ବାବୁ ଉଠିଗଲେ ଡ୍ରଇଂ ରୁମ୍ରୁ। କେହି ନାହିଁ, ସମ୍ମୁଖ ଦ୍ୱାର ଦେଇ ଲୁଚି ଯାଉଛି ଅଭୟର ଉଡ଼ନ୍ତା କେଶରାଶି। ଦିଗମ୍ବର ବାବୁ ସାବଧାନ ସହକାରେ ମନେ ପକାଇବାକୁ ଚେଷ୍ଟା କରୁଥିଲେ, କ'ଣ ହୋଇପାରେ, ଏତେ ପ୍ରାଣ ପ୍ରାଚୁର୍ଯ୍ୟରେ ଭରା, ଏତେ ଚତୁରୀ ବୁଦ୍ଧିମତୀ ଆଉ ସର୍ବୋପରି ଏତେ ଶାନ୍ତ ଶିଷ୍ଟ ହୋଇ ଅନିତା ଏପରି ଗୋଟାଏ ଅଶୋଭନୀୟ ବ୍ୟାପାର କରିବସିବ ବୋଲି ସେ ଭାବିପାରିଲେ ନାହିଁ। ଦିଗମ୍ବର ବାବୁ ପାଚେରୀ ଦେହରେ ଲଟେଇ ଯାଇଥିବା ମନି ପ୍ଲାଣ୍ଟକୁ ଅନେଇଲେ। ଗଲା ବର୍ଷ ତୃତୀୟ ସନ୍ତାନର ଜନ୍ମ ଅବସରରେ କିଛି ଦିନ ଆସି ଅନିତା କଟାଇଥିଲା ଏଠାରେ, ତା ନିଜ ହାତରେ ଲଗାଇଥିଲା ଚାରାଟିକୁ। ମାତ୍ର ଆଜି ସେ ନାହିଁ, ବିନା ଯତ୍ନରେ ଚାରାଟି ଲମ୍ବି ଯାଇଛି, ଯାହାର ଖବର ବୁଝିବାକୁ ଦିନେ ସେ ଚାହିଁ ନାହିଁ। ଆଉ ଯେଉଁ ଚାରାରୁ ତା'ର ଜନ୍ମ, ତା'ର ଭଲମନ୍ଦ ପାଇଁ ସେ କାହିଁକି ବ୍ୟସ୍ତ ହେବ? କିନ୍ତୁ କେଉଁଠି ଗୋଟାଏ ଖଟକା ଲାଗୁଛି, ଯେତେ ବୁଝାଇଲେ ବି ବୁଝୁନାହିଁ ମନ। ନିଜ ଇଚ୍ଛାରେ ବିବାହ କରିଥିଲା ବୋଲି ସେ କ'ଣ ସେ ଧରିନେବେ? ଅନିତାର ସାଂସାରିକ ଯନ୍ତ୍ରଣା କିଛି ନଥିଲା? ସେ କ'ଣ ମୁନି ଋଷି ନା ଯୋଗ ଜନ୍ମା? ଏମିତି ବା କି ବିଶେଷ ଗୁଣ ଥିଲା ଅଭୟର ଯେ ଯାହା ଅନିତା ଭଳି ଏକ ଚତୁରୀ ଗୁଣବତୀ ଝିଅକୁ ସାରା ଜୀବନ ଆଚ୍ଛନ୍ନ କରି ରଖିବ? ବିବାହ, ସଂସାର ଓ ସନ୍ତାନ ସନ୍ତତି କ'ଣ ଏକମାତ୍ର ଜୀବନର ନମୁନା?
ନା ଆଉ କିଛି ତାର ଅନ୍ତରାଳରେ କ'ଣ ସେ? ଦିଗମ୍ବର ବାବୁ ରାସ୍ତାକୁ ଚାହିଁଲେ। ଅନିତାଠାରୁ 5 ବର୍ଷ ସାନ ଝିଅ ସରିତା ଆସୁଛି, ଆସୁଛି ସାଙ୍ଗରେ ନେଇ ତାର ଭରା ସଂସାର। ଏଇ କ୍ଷଣି ସେ ବି ସେଇ ପ୍ରଶ୍ନ କରିବ ଏବଂ ଦିଗମ୍ବର ବାବୁଙ୍କୁ ତାର ଉତ୍ତର ଦେବାକୁ ହେବ। ସରିତାର ସେଇ ପ୍ରଶ୍ନ ଓଠରେ ନାହିଁ, ମାତ୍ର ଆଖିରେ। ମେସିନ୍ ପରି ଦିଗମ୍ବର ବାବୁ କହିଲେ, କିଛି ଖବର ନାହିଁ ମା, କୁଆଡ଼େ ଗଲା ଚଣ୍ଡାଳୁଣୀଟା? ପିଲାଗୁଡ଼ାଙ୍କର କଥା ଟିକେ ଭାବିଲା ନାହିଁ? ସରିତା କହିଲା, କିନ୍ତୁ ଅପା ଗଲା କୁଆଡ଼େ? ଚାରିଆଡ଼େ ଲୋକେ ନାନା କଥା କହୁଛନ୍ତି। ତାର ସାଙ୍ଗମାନେ, ମୋର ଚିହ୍ନା ଜଣା ଲୋକମାନେ ଆଉ ଅଭୟ ଭାଇଙ୍କ ଚିହ୍ନା ପରିଚିତମାନେ କଥାଟାକୁ ନେଇ ଯେ କେଉଁଠି ପହଞ୍ଚାଇଲେଣି, ତୁମେ ମୋଟେ କଳ୍ପନା। ବିରକ୍ତ କଣ୍ଠରେ ଦିଗମ୍ବର ବାବୁ 3 ଦିନର କ୍ଳାନ୍ତି, ଅବସାଦ, ଆତ୍ମଗ୍ଲାନିର ବ୍ୟର୍ଥତାରେ ଚିତ୍କାର କରି କହିଲେ, ଚୁପ୍ କର, ମୁଁ କିଛି ଶୁଣିବାକୁ ଚାହେଁ ନାହିଁ। ତୁମେ ତାକୁ ବୃଥାରେ କାହିଁକି ଦାୟୀ କରୁଛ ବାପା? ତାଙ୍କ ଭଳି ଅମାୟିକ ଲୋକ ତୋଠାରୁ ମୋତେ ମଣିଷ ଚିହ୍ନିବାକୁ ଦରକାର ପଡ଼ିବନି ରିତୁ। ମୁଁ କ'ଣ ଜାଣିନି ଅଭୟ କେମିତି ପିଲା? ହଁ, ତାଙ୍କ ଭଳି ଭଦ୍ର ସୁପୁରୁଷ ମନୀନ୍ଦ୍ର କଥାଟାକୁ ପ୍ରସ୍ତେ ଆଡ଼େଇ ନେବାକୁ ଚାହେଁ। ଦିଗମ୍ବର ବାବୁ କହିଲେ, ତୋ ମା କାନ୍ଦି କାନ୍ଦି ଏବେ ଟିକେ ଶୋଇଛି, ତାକୁ ଡିଷ୍ଟର୍ବ କରିବା ଉଚିତ ମନେ କରୁନି। କେଜାଣି କାହିଁକି ଅଚାନକ ଭାବରେ ଦିଗମ୍ବର ବାବୁଙ୍କ ଆଖିରେ ଟିକିଏ ଲୁହ ଜକେଇ ଆସିଲା। ଅଭୟ ନିଜ କୋଠରୀ ଭିତରେ ହଠାତ୍ ପବନ ଆଲୋକ ବନ୍ଦ ହୋଇଗଲା ପରି ଅନୁଭବ କରେ। ଘରସାରା କାଗଜପତ୍ର, ଟ୍ରଙ୍କ, ବାକ୍ସ, ଫଟୋ ସବୁ ବିଛାଡ଼ି ହୋଇ ପଡ଼ିଛି। ବ୍ଲାଉଜ ଶାଢ଼ୀର ସମସ୍ତ ପ୍ରସ୍ତ ଖୋଲା ହୋଇସାରିଛି, କେଉଁଠି କିଛି ନାହିଁ। ସାମାନ୍ୟତମ ସନ୍ଦେଶଟିଏ ଗନ୍ତବ୍ୟ ପଥରେ ସେ ଛାଡ଼ିଯାଇ ନାହିଁ। ଯେମିତି 23 ବର୍ଷର ଜୀବନ ତା ପାଇଁ କିଛି ନାହିଁ, ମୂଲ୍ୟହୀନ, ମାଟି ଗୋଡ଼ି ସଙ୍ଗେ ସମାନ। କାହିଁକି 23 ବର୍ଷ? ବିବାହର ପୂର୍ବ 2 ବର୍ଷ ମିଶାଇ ଦେଲେ ତ ଠିକ୍ 25 ବର୍ଷ। ହାତ ଆଙ୍ଗୁଠିରେ ଗଣି ବସିଲେ ଅଭୟ ବର୍ଷଗୁଡ଼ାକୁ। ନା, ଠିକ୍ ଅଛି, କୌଣସି ଦିନ କୌଣସି ଗଣନା ତାଙ୍କର ଭୁଲ ହୋଇନାହିଁ। ଅଥଚ ଅନିତାର ଭାବ କ'ଣ ଥିଲା? ସେ ତ ନିଜେ ଚାହିଁଥିଲା ତାଙ୍କୁ ବିବାହ କରିବା ପାଇଁ। କେତେଥର ବିବାହ ପୂର୍ବରୁ ତାଙ୍କର କଣ୍ଠ ସଂଲଗ୍ନ ହୋଇ ସେ କହିଥିବ, କୁହ ତୁମେ ମୋର ହୋଇ ରହିବ, କୁହ ନା, ଥରେ କୁହ ତୁମେ ମୋର ବୋଲି, ତୁମକୁ ପାଇଲେ ମୋର ସାରା ଜୀବନର ସ୍ୱପ୍ନ ସାର୍ଥକ ହେବ। ହୋଇଥିଲା ତ? ପୃଥିବୀର ସମସ୍ତ ବାଧାବିଘ୍ନକୁ ଏଡ଼ାଇ ଅଭୟ ନିଜର ଓ ଅନିତାର ବାପା ମାଆଙ୍କ ଅନିଚ୍ଛା ସତ୍ତ୍ୱେ ତାକୁ ବିବାହ କରିଥିଲେ। ଜୀବନର ସବୁକିଛି ଅଦୟ ତାକୁ ଦେଇଥିଲେ, ତାର ସୁଖ ପାଇଁ, ଶାନ୍ତି ପାଇଁ ଅଜସ୍ର ଶ୍ରମ ମଧ୍ୟ କରିଥିଲେ। ମାତ୍ର ନା, କ'ଣ ଗୋଟାଏ କଥା ଚାଉଁ ଚାଉଁ କରି ଲାଗୁଛି ଛାତି ଭିତରେ। ଅନିତା ସେ କଥା ଜାଣେ ନାହିଁ, ତାର ଖବର ସେ ଘୃଣାକ୍ଷରରେ ଜାଣେ ନାହିଁ, ସୁଲକ୍ଷଣାର ବ୍ୟାପାର ସେ ଜାଣେ ନାହିଁ। କେବେ ମଧ୍ୟ ଅନିତା ସେଠାକୁ ଯାଇନାହିଁ କି ସେ ଏଠାକୁ ଆସିନାହିଁ। ଅଭୟଙ୍କୁ ମଧ୍ୟ କୌଣସି ଅପ୍ରସ୍ତୁତ ଅବସ୍ଥାରେ ସୁଲକ୍ଷଣା ସହ କେହି ଦେଖିନାହିଁ ଯେ। ଦେଖିଥିଲେ ବି କ'ଣ ହୋଇଥାନ୍ତା? କିଏ ବି ବିଶ୍ୱାସ କରିଥାନ୍ତା? ଏବେ ବିଶ୍ୱାସ କରିଥିଲେ କ'ଣ ହୋଇଯାଇଥାନ୍ତା? ବିବାହ କରିଥିଲା ବୋଲି ଏକ ନାରୀ ପାଖରେ ବାନ୍ଧି ହୋଇ ରହିବ, ଏମିତି ତ କିଛି ଅର୍ଥ ନାହିଁ। ସବୁଠାରୁ ବଡ଼ କଥା, ସେ ଅନିତାକୁ ତ ସୁଲକ୍ଷଣା ସହ ସମ୍ପର୍କ ଯୋଗୁଁ କଷ୍ଟ ଦେଇନାହିଁ, ଯେମିତି ତାର ବହୁ ସାଙ୍ଗସାଥି ନିର୍ବିକାରରେ ନିଜ ସ୍ତ୍ରୀମାନଙ୍କୁ କଷ୍ଟ ଦେଇଥାନ୍ତି। ତା ବୋଲି କ'ଣ ନାରୀ ଚତୁରୀ ବୁଦ୍ଧିମତୀ ହେଲେ ତା ସହ ମାନସିକ କ୍ଷୁଧା ମେଣ୍ଟିପାରେ? ପରାମର୍ଶ କରି ଜୀବନର ସମୃଦ୍ଧି ପାଇଁ ପଥ ଉନ୍ମୁକ୍ତ କରାଯାଇପାରେ? କିନ୍ତୁ ଦେହର ତ ଏକ କ୍ଷୁଧା ଅଛି, ଦେହ ଚାହେଁ ଏକ ଯୌବନ ପରିପୃଷ୍ଟ ଅକ୍ଳାନ୍ତ ଦେହ। ସୁଲକ୍ଷଣା ଅଭୟର ସେହି ଶାରୀରିକ କ୍ଷୁଧାର ଥିଲା ସାମୟିକ ତୃପ୍ତି, ସେଥିପାଇଁ ହିସାବ କରି ଅର୍ଥ ଓ ସମୟ ଖର୍ଚ୍ଚ କରିଥିଲେ ଅଭୟ। କୌଣସି ଦିନ କୌଣସି କଥାରେ ତ୍ରୁଟି ରହିନାହିଁ ଯେ କି ତାଙ୍କୁ ପଦେ କହିଦେବ। ତେବେ ଅନିତା କ'ଣ ଆଉ କିଛି ଚାହୁଁଥିଲା? ଆଉ କିଛି କହୁଥିଲା ଯାହା ସେ ବୁଝିପାରିନାହିଁ, ଦେଇପାରିଲେ ନାହିଁ? ଅଭୟଙ୍କ ପ୍ରତିପତ୍ତି, ଯଶ, ଐଶ୍ୱର୍ଯ୍ୟ ଏବଂ ଭବିଷ୍ୟତକୁ ନୀରବରେ ଉପେକ୍ଷା କରି ଚାଲିଗଲା ସାମାନ୍ୟ ଗୋଟାଏ ନାରୀ, ଅଥଚ ଭୀଷଣ ଭାବରେ ତାଙ୍କୁ ଭଲ ପାଇବାର ଛଳନା ସିଏ କରୁଥିଲା। ଅଭୟ ନିଜେ ଉପରେ ରାଗିଗଲେ, ଏମିତି ବୋକା ବନିଯିବେ ବୋଲି ସେ କଳ୍ପନା କରିନଥିଲେ। ଅନିତାକୁ ଅବାଧ ସ୍ୱାଧୀନତା ଦେବା ହିଁ ତାଙ୍କର ଭୁଲ ହୋଇଛି। ଗୋଟିଏ ନୁହେଁ, ଯୋଡ଼ିଏ ନୁହେଁ, ଶହ ଶହ ନାରୀ ପୁରୁଷ ବନ୍ଧୁ ତାର, ହଜାର ସଭା ସମିତି, ସିନେମା ଥିଏଟର, ଯୁକ୍ତିତର୍କରେ ସମୟ ତାର କଟିଯାଏ। କେବେ କେବେ ତ ବିରସ ହୋଇ କି ବିରକ୍ତ ହୋଇ ଅନିତାକୁ ଏକାକୀ ସେ ଦେଖିନାହାନ୍ତି, କିଏ ଜାଣେ।
ହୁଏତ କାହା ସାଙ୍ଗରେ ଗୁପ୍ତ ପ୍ରଣୟ ଯୋଗୁଁ କିମ୍ବା କ'ଣ ହୋଇପାରେ କିଏ ସେ ଜଣକ। ଟେବୁଲ ଉପରୁ ଗ୍ଲାସ୍ଟା କାନ୍ଥକୁ ଲକ୍ଷ୍ୟ କରି ଫୋପାଡ଼ିଲେ ଅଭୟ। ଝଣ ଝଣ ଶବ୍ଦରେ ଚତୁର୍ଦ୍ଦିଗ କମ୍ପି ଉଠିଲା। ସେଇ ମୋହନ ରାସ୍କେଲଟା ଛଡ଼ା ଆଉ କେହି ନୁହେଁ। କେତେଥର ଅଭୟ ଦେଖିଛନ୍ତି ଦୁଇ ଜଣ ବସି ନିରୋଳା ଡ୍ରଇଂ ରୁମ୍ରେ ଗଳ୍ପ କରିବା, ରେଡ଼ିଓ ଶୁଣିବା, ଆଉ ରାଜନୀତି ନେଇ ଚର୍ଚ୍ଚା କରିବା। ଅନେକ ଥର ସେ ବି ସେଠାରେ ଯୋଗ ଦେଇଛନ୍ତି। ଖାଲି ସେତିକି ନୁହେଁ, ସୁରେଶ, ଶଶାଙ୍କ, ଗୀତିମୟ, ପ୍ରାଣବନ୍ଧୁ, ଉମା, ସାବିତ୍ରୀ, ପ୍ରଫୁଲ୍ଲ ଆଉ ଅରୁଣ ପ୍ରଭୃତିଙ୍କ ସହ ସେ ବି ସେମିତି ଗଳ୍ପ କରେ। ଘରକୁ ଖାଇବାକୁ ଯାଏ ଆଉ ନିମନ୍ତ୍ରଣ କରେ। କେବେ କେମିତି ଅଭୟ ଥାନ୍ତି, କେବେ ନଥାନ୍ତି। 23 ବର୍ଷର ବିରାମହୀନ ପ୍ରେମମୟ ଜୀବନରେ ଅନିତାଠାରୁ ଅଭିଯୋଗ ସେ ଶୁଣିନାହାନ୍ତି। କେବେ ମଧ୍ୟ ଯାଇ ଅନ୍ୟତ୍ର ରାତ୍ର କଟାଇବା ତାଙ୍କରି ଖେୟାଲରେ ଆସୁନାହିଁ। ତାହେଲେ କ'ଣ ଅନିତା? ଦୁଇଟା କଥାର ଗୋଟାଏ ସମ୍ଭବ ମାତ୍ର। ମୋହନ ସାଙ୍ଗରେ ହୁଏତ ଚାଲିଯାଇଛି କେଉଁ ଦୂରକୁ, ଯେଉଁଠି ସେମାନଙ୍କର ପତ୍ତା କେହି ପାଇବେନି, କିମ୍ବା ଚାଲିଯାଇଛି ସମ୍ପୂର୍ଣ୍ଣ ଭାବରେ ସଂସାର ଛାଡ଼ି। ନା ନା, ଦ୍ୱିତୀୟଟା କେବେ ହେ ସମ୍ଭବ ନୁହେଁ। ସଂସାର, ଧନ ସମ୍ପତ୍ତି, ସନ୍ତାନ ସନ୍ତତି ପ୍ରତି ଅଦ୍ଭୁତ ଆକର୍ଷଣ ଥିଲା ତାର। ହେଇ ତ ଆଲବମ୍ରେ, କାନ୍ଥରେ, ଟେବୁଲ ଉପରେ ରାଶି ରାଶି ତାର ପ୍ରମାଣ, ମତାଣିଆ ଜୀବନ ରସରେ ପରିପୃଷ୍ଟ ପ୍ରତିଛବି। କେଉଁଠି ବଗିଚାରେ ସୂର୍ଯ୍ୟମୁଖୀଙ୍କୁ ଚାହିଁ ବିଭୋର ହୋଇଛି, ତ କେଉଁଠି ପୁଅ ଝିଅଙ୍କୁ କୋଳରେ ଧରି ଭବିଷ୍ୟତର ସ୍ୱପ୍ନ ଦେଖୁଛି, ଗାଡ଼ି ଦେହରେ ଗାଲ ଚାପି ଆକାଶକୁ ଚାହିଁଛି, କେତେବେଳେ ତ ଠାକୁର ଘରେ ଭକ୍ତି ବିଭୋର ହୋଇ ପ୍ରାର୍ଥନା କରୁଛି ଛଳ ଛଳ ନୟନରେ। କେତେବେଳେ କେଉଁ ଦେଶ, କେଉଁ ସହର, କେଉଁ ନଈ, ପର୍ବତ ତଟରେ, କେଉଁ ତିଥି ନକ୍ଷତ୍ରରେ ଉଠିଛି ତାର ପ୍ରତିଛବି ସବୁ ତାର ମୁହେଁ ମୁହେଁ ମୁଖସ୍ଥ। ଏପରି ବ୍ୟକ୍ତି କଦାପି ଏତେ ଶୀଘ୍ର ସଂସାରରୁ ବିଦାୟ ନେଇପାରେ ନା। ସେ ଅଛି, ଅଛି ଗୋପନରେ କେଉଁ ପ୍ରେମିକ ପାଖେ, ଅସଫଳ ଥିବା ଯୌନ କ୍ଷୁଧାର ତୃପ୍ତି ନିମିତ୍ତ ସେ ଚାଲିଯାଇଛି। କିନ୍ତୁ କିଏ ସେ ବ୍ୟକ୍ତି, କାହାର ଏତେ ଅସ୍ପର୍ଦ୍ଧା ଯେ ଅଭୟର 23 ବର୍ଷର ବିବାହିତ ସମୃଦ୍ଧ ସ୍ପର୍ଦ୍ଧିତ ଭବିଷ୍ୟତର ଗୌରବକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ଚାଲିଗଲା। ସାମ୍ନାରେ ଦେଖା ହେଲେ ତାର ଦେହକୁ ଗୁଣ୍ଡ କରିଦିଅନ୍ତା ଅଭୟ ଗୋଟାଏ ସେକେଣ୍ଡରେ। ଖାୱାର୍ଡ ଗ୍ଲାସ୍ଟାଏ ପୁଣି ବାଜିଲା ଯାଇ କାନ୍ଥରେ, ଘର ସାରା ଟୁକୁରା ଟୁକୁରା କାଚର ଝଲମଲ ଆସ୍ତରଣ। ବାହାରେ ନନ୍ଦର ପାଦ ଶବ୍ଦ, ବିଶ୍ୱସ୍ତ ବୁଢ଼ା ଚାକର ଘରର, କୋଉ ଅମଳର। ଆସ୍ତେ କବାଟ ଖୋଲି ଅଭୟ ଅନାଇଲେ। ବାବୁ, ବାବୁମାନେ ସବୁ ଖୋଜୁଛନ୍ତି, କହିଦେ ଘରେ ନାହାନ୍ତି। ହଁ ଶୁଣ, ମୋହନ ବାବୁ ଆସିଛନ୍ତି କି? ନା, ଆଉ ସମସ୍ତେ ସେଇ ମାଆଙ୍କ କଥା ପଚାରୁଛନ୍ତି, ସେମାନଙ୍କୁ ନାହିଁ କରିଦେ। ଆଉ ମନେ ରଖ, ମୋହନ ବାବୁ ଆସିଲେ ତାଙ୍କୁ ଡ୍ରଇଂ ରୁମ୍ରେ ବସାଇ ମୋତେ ଖବର ଦେବୁ। ହଁ ବାବୁ, ମୋହନ ବାବୁ ତ ମାଆ ଯିବା ଆଗଦିନ ସନ୍ଧ୍ୟାରେ ଆସିଥିଲେ, 4 ଦିନ ହେଲା ତାଙ୍କର ମୋଟେ ଦେଖା ନାହିଁ। ମୁଁ ଯିବି କି ତାଙ୍କ ଘରକୁ? ନା, ତୁ ଦାଣ୍ଡରେ ବସିଥା, ସେମାନଙ୍କୁ ସବୁ ବିଦା କରିଦେ, ମୋତେ ଯେମିତି କେହି ଅଯଥା ବ୍ୟସ୍ତ ନ କରନ୍ତି, ପିଲାମାନେ ଯେମିତି ବ୍ୟସ୍ତ ନ ହୁଅନ୍ତି। ନନ୍ଦ ଚାଲିଗଲା। ତାର ଗତିପଥକୁ ଚାହିଁ ଭୀଷଣ କ୍ରୁଦ୍ଧ ହୋଇ ଉଠିଲେ ଅଭୟ। ତାହେଲେ ନନ୍ଦର ବି ସେଇ ମୋହନ ଉପରେ ସନ୍ଦେହ, ଏତେ ଦିନର ବୟସ୍କ ବିଶ୍ୱସ୍ତ ଲୋକ। ଭୟାନକ ଉତ୍ତେଜନା ନେଇ ବୁଲୁଥିଲେ ଘର ସାରା ମତହସ୍ତି ପରି ଅଭୟ। ଜୀବନର ଏଇ ପରାଜୟ, ଏଇ ଗ୍ଲାନି ସାମାନ୍ୟ ଗୋଟିଏ ସ୍ତ୍ରୀ ପାଇଁ ସେ ଏସବୁକୁ ସହ୍ୟ କରି ବଞ୍ଚିବେ କିପରି? ଅସହ୍ୟ ଏ ଗ୍ଲାନି। ଟେବୁଲର ଚାରିପଟରେ ସେମାନେ ଘେରି ବସିଥିଲେ। ବାହାରେ କେଉଁ ଅଜଣା ତିଥିର ହୋଇଯାଇଛି କେତେ ଟୋପା ଅଚାନକ ବର୍ଷା, ପବନର ଚଞ୍ଚଳତାକୁ କିଏ ଯେପରି ହାତ ମାରି ଶୁଆଇ ରଖିଛି। ଚତୁର୍ଦ୍ଦିଗରେ ଏକ ନୀରବ ଅଥଚ ଅବରୁଦ୍ଧ କାରୁଣ୍ୟର ଅନ୍ତଃସ୍ରୋତ। କିଛି ସମୟ ପରେ ଗଳା ପରିଷ୍କାର କରି ସୁରେଶ କହିଲା, ଆମର ଏସବୁ ବିଷୟରେ ବାଦାନୁବାଦ କରିବା ଉଚିତ ନୁହେଁ। ପରଘର ବ୍ୟାପାର ଆଉ ପରଶ୍ରୀ ନେଇ ଆଲୋଚନା କରିବା ନୀତିସଙ୍ଗତ ମଧ୍ୟ ନୁହେଁ। କେବଳ ଏକମାତ୍ର ଯୁକ୍ତି, ଅନିତା ଆଉ ଅଭୟ ଆମ ସମସ୍ତଙ୍କର ଅନ୍ତରଙ୍ଗ ବନ୍ଧୁ। ଜଣେ ଅନ୍ତରଙ୍ଗ ବନ୍ଧୁର ଆକସ୍ମିକ ମୃତ୍ୟୁ ପରି ଅନିତାର ବିଚ୍ଛେଦ। ଅରୁଣା ଚା କପ୍ ଗୁଡ଼ାକ ଏକାଠି କରୁ କରୁ କହିଲା, ହଁ ଯାହା କହିଲେ, ସେହି ଗୋଟାଏ ପ୍ରଶ୍ନ ତ ସମସ୍ତଙ୍କ ମନରେ। ଏତେ ଦିନର ଜଣାଶୁଣା ଲୋକ, ଦିନେ ନ ଦେଖିଲେ ନିଦ ହୁଏ ନାହିଁ। କ'ଣ ବ୍ୟାପାରଟା କହିଥିଲେ, କିଛି ଯଦି ଆମେ ସାହାଯ୍ୟ କରିପାରିଥାନ୍ତୁ ମନରେ ଅବଶୋଷ ରହନ୍ତା ନାହିଁ। ନହେଲେ ଆମେ ବା କ'ଣ କାହାର କରିପାରିବୁ, ସେ ଡାକରା ଯେତେବେଳେ ଆସିବ କେହି ରୋକିପାରିବେ ନାହିଁ। ଶେଷ କଥାଟି ଅରୁଣାର ସନ୍ଦେହକୁ କମାଇବା ପରିବର୍ତ୍ତେ ଦ୍ୱିଗୁଣ କରିଦେଲା। କଥାଟାକୁ ଯେତେ ସରଳ କରି ପୂର୍ଣ୍ଣଚ୍ଛେଦ ଦେବାକୁ ସମସ୍ତେ ଚାହିଁଲେ ବି କେଉଁଠି କେମିତି ଗଣ୍ଠି ପଡ଼ିଯାଉଛି, ଆଉ ତାକୁ କେହି ଖୋଲିପାରୁ ନାହାନ୍ତି।
ଆଖି ଆଗରେ ମାୟାର ଅଞ୍ଜନ ଲଗାଇ ଭାସି ଯାଉଛି ଅତି ପରିଚିତ ଅନିତାର ହାସ୍ୟୋଜ୍ଜଳ ଆଖି ଦିଓଟି। ବାହାରେ ମଟର ଗାଡ଼ିର ହର୍ନ। ବାଧ୍ୟ ହୋଇ ଶଶାଙ୍କ ଉଠିଗଲା ଏବଂ ତାର ଗତିପଥକୁ ଚାହିଁ ଧୀରା କହିଲା, ଯେତେ ଖୋଜ ଯାହା କର, ଆଉ ତାକୁ ପାଇବନି। ନିରବତା ଭାଙ୍ଗି ଘର ଭିତରକୁ ପଶିଲେ ଶଶାଙ୍କ ଆଉ ସୁରେଶ। ପଛେ ପଛେ ଜଣା ଅଜଣା ବ୍ୟକ୍ତିର କାନ୍ଧରେ ଝୁଲିଲା ଭଳି ଆସୁଛି ମୋହନ। ଅନିତା ଯିବା ଦିନଠାରୁ ମୋହନର ମଧ୍ୟ ଦେଖା ନଥିଲା। ବ୍ୟସ୍ତ ଭାବରେ ଛିଡ଼ା ହୋଇପଡ଼ି ଧୀରା ପଚାରିଲା, କ'ଣ ହୋଇଛି? ଅନିତା ଆସିଛି? ମୋହନ ବାବୁଙ୍କ ଦେହ କ'ଣ ଭଲ ନାହିଁ? କ'ଣ କିଛି କହୁନ ଯେ କେହି? ଆହ ଚୁପ୍ କର, ଏତେ ଦିନ ପରେ ଯଦି ବା କିଛି ଖବର ମିଳେ ତୁମେ ତାକୁ ପାଟିତୁଣ୍ଡ କରି ଭଣ୍ଡୁର କରିଦେବ। ଦେଖିପାରୁନ ମୋହନର ଅବସ୍ଥା? ଶଶାଙ୍କର ଶାସନରେ ଚୁପ୍ ହୋଇଗଲା ଧୀରା। ପ୍ରକୃତରେ ବଡ଼ ଅସୁସ୍ଥ ମନେ ହେଉଛି ମୋହନ। ଆଖି ଦୁଇଟା ରକ୍ତବର୍ଣ୍ଣ, ମୁହଁଟା ଦୁଃଖ ରାଗର ଏକ ବିଚିତ୍ର ସମାହାର। କିଛି ନିର୍ଣ୍ଣୟ କରିବା ସମ୍ଭବ ନୁହେଁ। ନିରବରେ ଚା କପ୍ଟି ମୋହନ ହାତକୁ ସାବିତ୍ରୀ ବଢ଼ାଇଦେଲା ଏବଂ ଧୀର କଣ୍ଠରେ ପଚାରିଲା, ନିତାର ଖବର କିଛି ଜାଣିଛ ମୋହନ? ଆଖି ପିଛୁଳାକେ କପ୍ ପ୍ଲେଟ୍ ଗରମ ଚାହା ସହ ସାବିତ୍ରୀର ଲୁଗା ଉପରେ ଦେଇ ପଡ଼ିଗଲା ତଳେ ଖଣ୍ଡ ଖଣ୍ଡ ହୋଇ ଏବଂ ସେହି ଶବ୍ଦ ସହ ଗର୍ଜନ କରିଉଠିଲା, ମୋହନ ମତେ କାହିଁକି ସମସ୍ତେ ପଚାରୁଛ? ମୁଁ ବୁଝିପାରୁନି, କାରଣ କ'ଣ ଜାଣିପାରୁନି। ଏମିତିକି ଅଭୟ ମୋତେ ଅଭିଯୁକ୍ତ କରୁଛି ତା ସହିତ ଗୁପ୍ତ ପ୍ରଣୟ ବ୍ୟାପାରରେ। କାହିଁକି? ମୁଁ ଅନିତା ସହ ବସି ଗପ କରୁଥିଲି ବୋଲି ଶଶାଙ୍କ ଗପି ନାହିଁ, ନା ସୁରେଶ ଗପି ନାହିଁ, ନା ଅରୁଣ ନୁହେଁ। ଆମେ ସମସ୍ତେ ପ୍ରତ୍ୟେକ ସହ ମିଶିଛେ, ଗଳ୍ପ କରୁଛେ, ବୁଲିଛେ, ଅବସର କଟେଇଛେ, କିନ୍ତୁ କେହି କାହାକୁ ବୁଝିନାହିଁ ରେ ବୁଝିନାହିଁ। ଏମିତିକି ବିବାହ କରି 23 ବର୍ଷ ଜୀବନ ଏକାଠି କଟେଇ ଅଭୟ ବୁଝିନାହିଁ ବଞ୍ଚିବା କ'ଣ, ଭଲ ପାଇବା କ'ଣ। ଆଉ ଆମେ ଆମେ ତ ତାର ସୀମାକୁ ବି ସ୍ପର୍ଶ କରିନାହିଁ କେହି। ଜନ୍ମ ଦେଇ ଅନିତାର ବାପା ମା ବି ବୁଝିନାହାନ୍ତି, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି 8 ଦିନ ପରେ ମୁଁ ଫେରି ଆସି ଖବରଟା ନ ଶୁଣୁନୁ ମୋ ଉପରେ ସମସ୍ତଙ୍କର ଏଇ ବୃଥା ଆକ୍ଷେପ। ଛି ଛି, ଏକା ସ୍ୱରରେ ସମସ୍ତେ ପଚାରିଲେ, ସତେ କି ଆଶ୍ଚର୍ଯ୍ୟରେ ଭାଙ୍ଗି ପଡ଼ିଛନ୍ତି? ସତରେ ତୁମେ ଜାଣିନାହ? ଆଉ ତାର ଉତ୍ତରରେ ଖୁବ୍ ଜୋରରେ ମୁଣ୍ଡ ହରାଉଥିବା ମୋହନ, ନା ନା ନା, ମୁଁ ଜାଣିନାହିଁ, ଲେସ ମାତ୍ର ଜାଣିନାହିଁ, ବୁଝି ମଧ୍ୟ ପାରୁନାହିଁ। ସୀମାହୀନ ଅନନ୍ତ ସମୟର ପ୍ରଖର ସ୍ରୋତକୁ ତୁମେ ମୋ ଭଳି ଏକ ନଗଣ୍ୟ, ଏକ ଜ୍ୟୋତିହୀନ। ସୁରେଶ ମୋହନର ହାତ ଧରି କହିଲା, ଚୁପ୍ କର ଭାଇ, ଚୁପ୍ କର। ତତେ ଯେଉଁମାନେ ବୃଥାରେ ଅଭିଯୁକ୍ତ କରିଛନ୍ତି ସେମାନେ ଭୁଲ କରିଛନ୍ତି, ତୁ ଚୁପ୍ କର। ଆଖି ଛଳ ଛଳ କରିଉଠିଲା ମୋହନର। ଦେଖ ଭାଇ, ଆମେ କେହି କାହାକୁ ବୁଝୁନାହେଁ, ଜାଣୁନାହେଁ, ଅଥଚ ବନ୍ଧୁ ବୋଲି ଗର୍ବ କରୁଛେ। ମୋତେ ତୋ କଥା ପାଇଁ କଷ୍ଟ ହେଉନି ରେ, କଷ୍ଟ ହେଉଛି ଅନିତା ପାଇଁ। ମୁଁ ତ ଏଇ ଅଧଘଣ୍ଟାକ ତଳେ ତାକୁ ଷ୍ଟେସନରେ ଦେଖିଲି। ସମସ୍ତଙ୍କର ସମ୍ମିଳିତ ପ୍ରଶ୍ନ, ଦେଖିଲ? ଆଖିରେ ତାକୁ ଦେଖିଲ ସତ? ମୋହନ ପ୍ରକୃତିସ୍ଥ ଭଙ୍ଗୀରେ କହିଲା, ହଁ ମୁଁ ଦେଖିଲି, ପ୍ଲାଟଫର୍ମରେ ସେ ଛିଡ଼ା ହୋଇଥିଲା। ମୁଁ ପଚାରିଲି କୁଆଡ଼େ ଯାଉଛି ବୋଲି। ସେ କହିଲା, ଅଭୟ ଯାଉଛନ୍ତି କାମରେ ବାଙ୍ଗାଲୋର, ମୁଁ ଓ ପିଲାମାନେ ଯାଉଛୁ, ବାସ୍ ସେତିକି। ଘଣ୍ଟା ଦେଖି ଓଭରବ୍ରିଜ୍ ଉପରେ ତରତର ହୋଇ ସେପଟକୁ ଚାଲିଗଲା। ତା ମୁହଁରେ ବିଷାଦର କୌଣସି ସଙ୍କେତ ମୁଁ ଦେଖିନାହିଁ। କେମିତି ବା ମୁଁ ଜାଣିଥାନ୍ତି? ଆଉ ଜାଣିଥିଲେ ବି ମୁଁ ତାକୁ ଫେରାଇ ଆଣିପାରିଥାନ୍ତି? ମୁଁ ଏମିତି କିଏ କି ତୁମମାନଙ୍କ ଭଳି ନିର୍ବୋଧ ମୁଁ ଏତେଟା ନୁହେଁ। ଘର ଭିତରେ ଅବୋଧ ନିରବତା, କେହି କାହାରି ମୁହଁକୁ ଚାହିଁ ପ୍ରଶ୍ନ କରିବାର ସାହସ ନାହିଁ କି ଆବଶ୍ୟକତା ନାହିଁ। ଯେମିତି ବାହାରେ କୃଷ୍ଣପକ୍ଷ ରାତ୍ରିର ଯେତିକି ଅନ୍ଧାର, ଭିତରେ ନିଅନ୍ ଆଲୋକରେ ତାଠାରୁ ଅନେକ ଅଧିକ। ନିଜ ନିଜର ଚିନ୍ତା ଭିତରେ ଅନ୍ୟର ଉପସ୍ଥିତି କ୍ରମଶଃ ଗୌଣ ହୋଇ ଉଠୁଥିଲା, କଥାର ଉପକଥା। ଦିଗମ୍ବର ବାବୁ ଅନିତାର ସାନ ଝିଅ ମିତ୍ରାର ହାତ ଧରି ଫେରୁଥିଲେ ପ୍ରାତଃ ଭ୍ରମଣରୁ। 1 ମାସ ପରେ କୌଣସି ମତେ ଅବସ୍ଥା ଟିକିଏ ଶାନ୍ତ ପରିସ୍ଥିତିକୁ ଆସିଲା ପରି ମନେ ହେଉଥିଲା। ମାତ୍ର ନିଆଁ ଯେ ଜଳୁଛି କେଉଁଠି, ପାଉଁଶ ଭିତରେ ସେ କଥା ତାଙ୍କୁ ଅଛପା ନଥିଲା। ଜେଜେବାପା, ମା ଆଉ ଫେରିବନି? ମିତ୍ରାର କାତର ପ୍ରଶ୍ନ। ସତେ ବା ଦିଗମ୍ବର ବାବୁ ହିଁ ସବୁ ଭବିଷ୍ୟତବାଣୀର ନିର୍ଭରଯୋଗ୍ୟ ବ୍ୟକ୍ତି। ଚମକି ପଡ଼ି ଦିଗମ୍ବର ବାବୁ କହିଲେ, ହଁ ହଁ ଫେରିବ, ଏମିତି ଯାଇଛି ପଢ଼ିବାକୁ ମା। ମିଛ, ସେ କୁଆଡ଼େ ପଳେଇଛି ଜେଜେ। ଆଚ୍ଛା ଆଚ୍ଛା ଜେଜେ, ମା କୁଆଡ଼େ ବାପାଙ୍କୁ ଛାଡ଼ି ପଳେଇଛି? କିଏ କହିଲା? ଭୁଲ କଥା, ଲୋକେ ଯେମିତି ତୋ ମାଆକୁ ସହି ନପାରି କହୁଛନ୍ତି। ଆଚ୍ଛା ଜେଜେ, ମା ତେଣେ ବାହା ହୋଇଯାଇଛି? ରିତୁ ମାଉସୀ କହୁଥିଲା ଆମ ପରି ତାର ପୁଅ ଝିଅ ଅଛନ୍ତି ସିଆଡ଼େ। ନା ନା, ସବୁ ମିଛ ମିତୁ,
ତୋ ମା ଯାଇଛି ଫେରିବ, ମୁଁ ଜାଣେ ସେ ଫେରିବ। ସଂସାରର ସବୁ ମଣିଷଠାରୁ ଅଧିକ ବୁଦ୍ଧିମାନ ଥିଲା ସେ, ତେଣୁ ସମସ୍ତଙ୍କୁ ପଛରେ ପକାଇ ସେ ଚାଲିଗଲା। ପ୍ରତିଦିନ ତିଳ ତିଳ କରି ମରିଯିବାଠାରୁ ଏମିତି ଦୂରରେ ରହିବା କ'ଣ ଭଲ ନୁହେଁ? ମିତୁ କାନ୍ଦି ଉଠିଲା। ନାହିଁ, ତୁମେ ତାକୁ ଚିଠି ଲେଖ, ସେ ଶୀଘ୍ର ଆସୁ। ମୁଁ କାନ୍ଦୁଛି, ତୁମେ ଲେଖିଲେ ସେ ଆସିବ, ନହେଲେ ମୁଁ ଖାଇବିନି। ଉଦ୍ଗତ ଲୁହକୁ ଚାପି ରଖୁ ରଖୁ ଦିଗମ୍ବର ବାବୁ କହିଲେ, ହଁ ହଁ, ମୁଁ ଲେଖିବି ତାକୁ ଚିଠି। ମା ନିତୁ, ଶୀଘ୍ର ଚାଲିଆ ମା। ଅଜାଣତରେ ଦିଗମ୍ବର ବାବୁଙ୍କ ମୁଦ୍ରିତ ଚକ୍ଷୁପତାରୁ ବୋହି ଯାଉଥିଲା ଅଶ୍ରୁ। ଦୁଇ ହାତ ପାପୁଲିରେ ମିତ୍ରା ସେ ଅଶ୍ରୁକୁ ପୋଛି ଆଣୁ ଆଣୁ କହିଲା, ତୁମେ ଆଉ କାନ୍ଦନି ଜେଜେବାପା, ମୁଁ ଆଉ ଚିଠି ଲେଖିବାକୁ ତୁମକୁ କହିବିନି, ତୁମ କଥା ମାନିବି। ନାଇଁ ଲୋ ପାଗଳି, ନ କାନ୍ଦିଲେ ମୋ ମା କ'ଣ ଫେରିବ? ତୁ କାନ୍ଦ, ମୁଁ କାନ୍ଦିବି, ସମସ୍ତେ କାନ୍ଦିବେ, ଗଛଲତା ପଶୁପକ୍ଷୀ ସମସ୍ତେ କାନ୍ଦିବେ, ତେବେ ଯାଇ ମୋର ନିତୁ ଫେରିବ। ଗଲାବେଳେ ସେ କାହାକୁ କିଛି କହି ଯାଇନାହିଁ, ଛୋଟ ଖଣ୍ଡେ କାଗଜରେ ମୋତେ ହିଁ ଲେଖିଥିଲା, ମୁଁ ଯାଉଛି ବାପା। କୁଆଡ଼େ ଯାଉଛି କହିପାରିବିନି, କାହିଁକି ଯାଉଛି ତାର ନିର୍ଦ୍ଦିଷ୍ଟ କୈଫିୟତ ବି ଦେଇପାରୁନି, କିନ୍ତୁ କିଛି ଦିନ ହେଲା ମୋତେ ଭଲ ଲାଗୁନାହିଁ। କେଜାଣି ଚାରିକାନ୍ଥରୁ ବାହାରିଲେ ଯଦି କିଛି ଜୀବନର ସନ୍ଧାନ ପାଏ ତେବେ ଫେରିଆସିବି। ଠିକ୍ ନାହିଁ, କିନ୍ତୁ ଜାଣେ ମୁଁ ଫେରିବି, କି ରୂପରେ କି ଭାବରେ ଆସିବି ମୁଁ ଯେତେବେଳେ ଜାଣିପାରୁନାହିଁ ତୁମକୁ କ'ଣ କହିବି? ଖାଲି ଏତିକି, ଲୋ ହସର ଫୁଆର ଛୁଟାଇ ନିତୁ ଆସିବ, ସେ ଆସିବ, ସବୁ ପୁରୁଣା ବିଶ୍ୱାସକୁ ଭାଙ୍ଗି ଦେଇ ନୂଆ କଥା କହିବ, ନୂଆ ବିଶ୍ୱାସ ଗଢ଼ିବ, କାନ୍ଦ ମା କାନ୍ଦ। ଦିଗମ୍ବର ବାବୁଙ୍କ ପ୍ରଳାପ ଶୁଣି 8 ବର୍ଷର ଝିଅ ମିତ୍ରା ବୋକା ହୋଇଯାଇଥିଲା। ଏତେ ଲୁହ ସେ କେବେ ତାଙ୍କ ଆଖିରେ ଦେଖିନାହିଁ କି ଜେଜେବାବା ଏମିତି ଏତେ ଗୁଡ଼ାଏ କଥା ରାସ୍ତା ଉପରେ ଠିଆ ହୋଇ ତାକୁ କହିବାର ବି ସେ କେବେ ଶୁଣିନାହିଁ। ସେହି କଥାଗୁଡ଼ାକ ଖୁବ୍ ଜୋରରେ ବାରମ୍ବାର ଦିଗମ୍ବର ବାବୁ କହି ଚାଲିଥାନ୍ତି ରାସ୍ତା ମଝିରେ। ଯାନବାହନ ଓ ମଣିଷ କେତେ ଯେ ଦୁଇ ପାଖରେ ଜମା ହୋଇ ଏ ଦୃଶ୍ୟ ଦେଖୁଥାନ୍ତି ଶୁଣୁଥାନ୍ତି ତାର ଠିକଣା ନାହିଁ। ଅସହାୟ ଭାବରେ ଭୟଭୀତ ହେଲା ପରି ମିତ୍ରା ଦିଗମ୍ବର ବାବୁଙ୍କଠାରୁ ନିଜକୁ ମୁକ୍ତ କରିନେଇ ଜନଗହଳିରେ ଦୌଡ଼ି ପଳେଇଗଲା ଆଗକୁ। ସତେ ଯେପରି ସମଗ୍ର ପୃଥିବୀ ଦସ୍ୟୁ ପରି ତାକୁ ଆକ୍ରମଣ କରିବା ପାଇଁ ଧାଇଁ ଆସୁଛି। ଜୀବନର ସ୍ରୋତରେ ସେତେବେଳେ ସମୟର ଜୁଆର କେତେ ଥିଲା କେଜାଣି।